ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି ଯେ ଯାତ୍ରା ଜୁଏଲ୍ସ ସ୍ୱର୍ଣ୍ଣ ମନ୍ଦିରର ରେକର୍ଡ଼ ଡ୍ୟାନ୍ସ ଚାଲିଥିବା ସମୟରେ ମଞ୍ଚ ବା ଷ୍ଟେଜ୍ଟି ଭାଙ୍ଗି ଯାଇଛି ବା ତଳେ ପଡ଼ିଯାଇଛି। ତ ଏହି ଦୃଶ୍ୟ ବର୍ତ୍ତମାନ ଭାଇରାଲ୍ ହେବାରେ ଲାଗିଛି। ତ ଜଣାପଡ଼ିନାହିଁ, ଏଯାଏଁ ସ୍ପଷ୍ଟ ହୋଇପାରେ ନାହିଁ ଏଇଟା କେଉଁ ସ୍ଥାନର ଦୃଶ୍ୟ, କିନ୍ତୁ ସୋସିଆଲ ମିଡ଼ିଆରେ ଏହାକୁ ନେଇ ବହୁତ ଜୋରରେ ଭାଇରାଲ୍ ହେବାରେ ଲାଗିଛି ସେହି ଭିଡ଼ିଓ। ଭାଇ ମେଷ୍ଟିକ ହେଇଛି।